ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଭିଡ଼ିଓରେ ଗୋଟେ କଥା ଆଲୋଚନା କରିବା। ସାଧାରଣତଃ ଆମେ କଞ୍ଚା ଲଙ୍କା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କଞ୍ଚା ଲଙ୍କା, ଘରେ ଘରେ ପରିଚିତ। ହାଟରୁ, ବଜାରରୁ, ମାର୍କେଟରୁ ଯଦି କଞ୍ଚା ଲଙ୍କା ଆସିନଥିବ ନା, ତାର ମୁଣ୍ଡ ଖରାପ ହେଇଯିବ। କଞ୍ଚା ଲଙ୍କା ସବୁଥିରେ ଆବଶ୍ୟକ ଅଛି। ତରକାରୀ କରିବାରେ, କାକୁଡ଼ି ଖାଇବାରେ, ଯାହା ବି ଇତ୍ୟାଦି ଇତ୍ୟାଦିରେ ପ୍ରାୟତଃ କଞ୍ଚା ଲଙ୍କା ହିଁ ବହୁତ ହିଁ ଦରକାର। ତ ସେଇ କଞ୍ଚା ଲଙ୍କା ଖାଇବା ଦ୍ୱାରା ଆମର କ'ଣ ଉପକାର ମିଳେ, ସେ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ସାଧାରଣତଃ କଞ୍ଚା ଲଙ୍କା ସମସ୍ତେ ଜାଣିଛନ୍ତି, କଞ୍ଚା ଲଙ୍କାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ ଏବଂ କ୍ୟାପସାଇସିନ୍ ନାମକ ଗୋଟିଏ ଉପାଦାନ ଥାଏ କଞ୍ଚା ଲଙ୍କାରେ, ଯେଉଁଟା କି କ'ଣ କରୁଛି, ସେ ଆମର ହଜମ ପ୍ରକ୍ରିୟାକୁ ସୁଦୃଢ଼ କରିବାରେ ସାହାଯ୍ୟ କରେ ଆଉ ଏହା ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। କିଏ? କଞ୍ଚା ଲଙ୍କା। ଆଉ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ମଧ୍ୟ କଞ୍ଚା ଲଙ୍କା ସାହାଯ୍ୟ କରେ। ତ ଆମେ ଦେଖିବା କଞ୍ଚା ଲଙ୍କାର ସ୍ୱାସ୍ଥ୍ୟଗତ ଉପକାରିତା କ'ଣ ରହୁଛି, ସେ ବିଷୟରେ ଦେଖିବା। କ'ଣ ହେଉଛି? ପ୍ରଥମ କଥା ରହିଲା, ଭିଟାମିନ୍ ସିର ଉତ୍ସ ହେଉଛି କଞ୍ଚା ଲଙ୍କା। ତ ଶରୀରରେ ଭିଟାମିନ୍ ସି ଅଭାବ ପୂରଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ କଞ୍ଚା ଲଙ୍କା। ଦ୍ୱିତୀୟ ରହୁଛି ଓଜନ ନିୟନ୍ତ୍ରଣ। କଞ୍ଚା ଲଙ୍କା ହଜମ ଶକ୍ତି ବଢ଼ାଇବା ସହ ଚର୍ବିରେ ହ୍ରାସ କରି ଓଜନ ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ। କିଏ? କଞ୍ଚା ଲଙ୍କା। ଆଉ କ'ଣ? ରକ୍ତରେ ଶର୍କରା ନିୟନ୍ତ୍ରଣ, ମାନେ ଡାଇବେଟିସ୍ ନିୟନ୍ତ୍ରଣ କରିଥାଏ। କେମିତି? ଏହା ଶରୀରରେ ଇନ୍ସୁଲିନ୍ ମାତ୍ରାକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରିଥାଏ କଞ୍ଚା ଲଙ୍କା। ଆଉ ଚର୍ମ ଓ କେଶ ପାଇଁ ଇଏ କ'ଣ କରୁଛି? ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ଚର୍ମକୁ ସୁସ୍ଥ ରଖିଥାଏ। କିଏ? କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ବିଷୟରେ ଆଜି ଆମେ ଦେଖିଲେ, ବହୁତ ସାରା ଉପକାରିତା ବିଷୟରେ ଆମେ ଆଲୋକପାତ କଲୁ। ତ ଆପଣମାନଙ୍କର ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ତାହେଲେ ତୁରନ୍ତ